ପିଲାମାନେ ଆଜି ବାପାଙ୍କ ନିକଟକୁ କିପରି ପତ୍ର ଲେଖିବା ବା ଚିଠି ଲେଖିବା ତାହା ଆଜି ମୁଁ ତୁମମାନଙ୍କୁ କହିବି। ଯେ ପରୀକ୍ଷା ପାଇଁ ତୁମେ ନିଜକୁ କିପରି ପ୍ରସ୍ତୁତ କରୁଛ ତାହା ଜଣାଇ ବାପାଙ୍କ ନିକଟକୁ ପତ୍ର ଲେଖିବା। କିପରି ଲେଖିବା ଆସ ଦେଖିବା। ଲେଖିବ ପ୍ରଥମେ ପୂଜନୀୟ ବାପା କୋମା ଦେବ, ଏପଟେ ଜାଗାର ନାଁ ଦେବ, ନେଚି ବାହାନଗା ବାଲେଶ୍ୱର, ତାପରେ ତାରିଖ ଦେବ ଯେଉଁ ତାରିଖରେ ତୁମେମାନେ ଲେଖୁଛ ହେଲା। ଦେଖ ଏଠି ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ, କନିଷ୍ଠମାନଙ୍କୁ ମୋର ସ୍ନେହ ଜଣାଇଦେବ। ଆମ୍ଭେମାନେ ଏଠାରେ ଭଲ ଅଛୁ, ଆଶା କରେ ସମସ୍ତେ ସେଠାରେ ଭଲ ଥିବେ। ଆପଣଙ୍କ ପତ୍ରଟି ମୁଁ ଗତକାଲି ପାଇଲି। ପରୀକ୍ଷା ପାଇଁ ମୁଁ ନିଜକୁ କିପରି ପ୍ରସ୍ତୁତ କରୁଛି ଆପଣ ଜାଣିବାକୁ ଚାହିଁଛନ୍ତି। ମୁଁ ସେ ବିଷୟରେ ଲେଖୁଛି। ଆମ ପରୀକ୍ଷା ଖୁବ୍ ନିକଟ ହୋଇଗଲାଣି। ପ୍ରତିଦିନ ଭୋର 4ଟାରୁ ଉଠି 6ଟା ପର୍ଯ୍ୟନ୍ତ ପାଠ ପଢ଼ୁଛି। ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଘର ପଢ଼ା କରୁଛି। 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଯାଉଛି। 4ଟାରେ ଫେରି ଘଣ୍ଟାଏ ଖେଳୁଛି ହେଲା। ରାତିରେ 3 ଘଣ୍ଟା ପଢ଼ୁଛି। TBW ଟେଷ୍ଟ ପେପରରେ ଦିଆଯାଇଥିବା ସମସ୍ତ ପ୍ରଶ୍ନ ଉତ୍ତର ଓ ଶିକ୍ଷକମାନେ ଡାକିଥିବା ନୋଟ୍ ଗୁଡ଼ିକ ପଢ଼ି ସାରିଲିଣି। ଗୃହ ଶିକ୍ଷକ ଓ ବିଦ୍ୟାଳୟ ଶିକ୍ଷକମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଛି। ଗଣିତ ଓ ଇଂରାଜୀରେ ମୁଁ ଅଧିକ ପରିଶ୍ରମ କରୁଛି। ମୋର ଆଶା ଏଥର ମୁଁ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହେବି। ଆପଣ କେବେ ଘରକୁ ଆସିବେ ଜଣାଇବେ। ଆପଣଙ୍କ ପତ୍ର ମୋ ମନରେ ଅଧିକ ଉତ୍ସାହ ଆଣିଦେଇଛି, ତେଣୁ ଚିଠି ପାଇ ଚିଠି ଦେବେ। ତାପରେ ଏପଟେ ଲେଖିବ ଇତି ଆପଣଙ୍କର ସ୍ନେହର ଝିଅ। ଛାତ୍ର ହୋଇଥିଲେ ସ୍ନେହର ପୁଅ, ନହେଲେ ସ୍ନେହର ଝିଅ ସୁଶ୍ରୀ। ତୁମ ନାଁଟା ଲେଖିବ। ତାପରେ ଆମେ ଠିକଣାଟା ଲେଖିବା। ଠିକଣା କ'ଣ ଲେଖିବା? ଏପଟେ ପ୍ରେରକ, ଏପଟେ ଗ୍ରାହକ। ଏପଟେ ପ୍ରେରକ ଯିଏ ହେଉଛି ଚିଠି ଦେଉଛି ତା ନାଁ ଲେଖିବା। ତୁମେ ଚିଠି ଦେଉଛ ତେଣୁ ନାମ ଲେଖିଲି ସୁଶ୍ରୀ ମଲ୍ଲିକ। ଏଠି ତୁମ ନାଁ ଦେବ। ତାପରେ ଗ୍ରାମ, ତୁମ ଗ୍ରାମର ନାମ ଯାହା ତାହା ଦେବ। ପୋଷ୍ଟ ବାହାନଗା, ଜିଲ୍ଲା ବାଲେଶ୍ୱର ମୁଁ ଏଠି ଲେଖିଛି। ଏଠି ତୁମମାନଙ୍କର ଆଡ୍ରେସ୍ ଦେବ, ତାପରେ ପିନ୍ ଦେବ, ତୁମମାନଙ୍କର ପିନ୍। ତାପରେ ଏପଟେ ଦେଖ ତୁମ ବାପା ଯେଉଁଠି ରହୁଛନ୍ତି ସେଠିକାର ଠିକଣା ଲେଖିବ। ଏଠି ଗ୍ରାହକ ଲେଖିପାର ବା ପ୍ରାପେଶୁ ବି ଲେଖିପାରିବ ହେଲା। ଏପଟେ ହେଉଛି ପ୍ରେରକ, ଏପଟେ ଗ୍ରାହକ ଲେଖିପାର ବା ପ୍ରାପେଶୁ ମଧ୍ୟ ଲେଖିପାରିବ, ମାନେ ଯିଏ ପାଇବେ। ନାମ ଶ୍ରୀଯୁକ୍ତ ମୋହନ ମଲ୍ଲିକ, ଗ୍ରାମ ସାକ୍ଷୀଗୋପାଳ, ପୋଷ୍ଟ ସାକ୍ଷୀଗୋପାଳ, ଜିଲ୍ଲା ପୁରୀ, ପିନ୍ ଲେଖିଛି। ଏଠି ତୁମମାନଙ୍କର ବାପା ଯେଉଁଠି ରହୁଛି ସେଇ ଠିକଣାଟି ଦେବ। ଏଟା ହେଲା ବାପାଙ୍କ ନିକଟକୁ ପତ୍ର। ଏଥର ଦେଖ ପିଲାମାନେ ଭଲସେ। ଦରଖାସ୍ତଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ମଧ୍ୟ କରିବ।